ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୋର କଲିଂ ବେଲ୍ଟା କ୍ରିଂ କ୍ରି ହେଇ ବାଜି ଯାଇଥିଲା। ଦେଖିଲା ବେଳକୁ ମୋର ଗୋଟେ ସୁନ୍ଦର ପାର୍ସଲଟେ ଆସି ମୋ ହାତ ମୁଠାରେ ଧରା ଦେଇଥିଲା। ଆଜି ବାବୁଙ୍କ ସାଙ୍ଗଙ୍କର ଅଛି ବିବାହ ବାର୍ଷିକ। ସେଥିପାଇଁ ଆମେ ଆମ ବାହନ ପିଠିରେ ବାହାରିଲୁ ବୁଲିବା ପାଇଁ। ନାଇଁ ନାଇଁ, ଯାଇ କେକ୍ ଅର୍ଡର କରିବା ପାଇଁ। ସେଟାରୁ ଚିକେନ ପପ୍ କୁ ଦେଖି ମୋ ପାଟିରୁ ଲାଳ ବାହାରିଲା। ସେଥିପାଇଁ ମୁଁ ତାକୁ ପାର୍ସଲ କରିକି ନେଇ ଆସିଲି। ତାପରେ ଯାଇଥିଲୁ ଗିଫ୍ଟ ସେଣ୍ଟରକୁ, ଗିଫ୍ଟ ଧରିକିରି ପଳେଇ। ସବୁ କାମ କରିସାରିଲା ପରେ ଚିକେନ ପପ୍ ଟା ଆଉ କଣ ଚିକେନ ପପ୍ ହେଇକିରି ଅଛି? ଚିକେନ କକ୍ ହଉଛି ଆଉ ପପ୍ ଆକାଶରେ ଉଡୁଛି। ପେଟ ପୂଜା କାମ ସରିଗଲା। ତାପରେ ମ୍ୟାଡାମ ରେଡି ହେଇକିରି ବାହାରି ପଡିଲେ ସାଙ୍ଗ ଘରକୁ ଯିବା ପାଇଁ। ସାଙ୍ଗ ଘରେ ସେଠି କେକ୍ ଟା କାଟି ଖୁସିରେ ସମୟ ଟିକେ ବିତେଇ ଦେଇଥିଲି। ତାପରେ ଛୁଆ ମାନଙ୍କର ଟିକେ ନଚା ନଚିର କାମ ହେଇଥିଲା। ଯେଉଁ ସମୟକୁ ମୁଁ ଅପେକ୍ଷା କରିଥିଲି, ସେ ସମୟ ବର୍ତ୍ତମାନ ଆସି ପହଞ୍ଚିଗଲା। ସମୟକୁ ବିଳମ୍ବ ନ କରିକି ରୋଷେଇ ଘରୁ ହାଣ୍ଡି, କଡେଇ, ଡିସ୍ କୁ ସବୁ ଟେକି ଆଣି ଚକା ପକେଇ ଆରାମରେ ଖାଇଲି। ଏମିତିକା ଭୋଜନ କଣ ସବୁବେଳେ ମିଳେ? ସାଙ୍ଗମାନେ, ସବସ୍କ୍ରାଇବ ନିଶ୍ଚିନ୍ତ କରିବେ।